ଏଇ ସେ ପାରା ଘର ଯାହା ଆପଣ ଦେଖୁଛନ୍ତି, ଏବେ ବି ପାରା, ଗୁଡ଼ାଏ ପାରା ଏଇ ଘର ଭିତରେ ରହୁଛନ୍ତି। ଫରାସୀମାନଙ୍କର ଶାସନ ସମୟରେ ଏମାନେ ଏଇଠି ଆଉ ଗୋଟେ ସେମାନଙ୍କର କବ୍ରିସ୍ତାନ ବନେଇଥିଲେ। ଏଭାଯାଏ ସମସ୍ତେ ଏଇ ସୁରଙ୍ଗ ରାସ୍ତା ଦେଇ ରାଜା ପଳେଇଛନ୍ତି। ବର୍ତ୍ତମାନ ଓ ବାପରେ, ବହୁତ ଭୟଙ୍କର ହେଇଛି ପୁରା ଅନ୍ଧାର। ଏମିତି ସବୁ ଗୋଟିଏ ଗୋଟିଏ। ଚାଲନ୍ତୁ, ଆମେ ଆଜି ଏମିତି ଏକ ଜାଗାକୁ ବୁଲିବାକୁ ଯିବା ଯାହାକି ଗଞ୍ଜାମର ଇତିହାସ ସାଥିରେ ଜଡ଼ିତ। ନମସ୍କାର, ମୁଁ ଗୋବିନ୍ଦ, ଆପଣ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ହେଉଛି GDSS blog. ଚାଲନ୍ତୁ, ଆମେ ସେଇ ଜାଗାକୁ ଯିବା, କ'ଣ ସେଇ ଜାଗାର ମହତ୍ଵ ଅଛି, ବୁଲିକି ଆସିବା। ଚାଲନ୍ତୁ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ପୋତାଗଡ଼ ଦୁର୍ଗ, ଯାହାକି ତାର ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେଇଛି ଏଇ ଦୁର୍ଗର କାହାଣୀ। ଆମେ ସେଇ ଦୁର୍ଗକୁ ଆଜି ଭଲ ଭାବରେ ଜାଣିବା, ସେ ଦୁର୍ଗ କାହିଁକି ଏଇ ଗଞ୍ଜାମର ଏତେ ଗୋଟେ ପରିଚୟ ସାଉଁଟିଛି, କାହିଁକି ଏଇ ଦୁର୍ଗକୁ ଲୋକ ପୋତାଗଡ଼ ବୋଲି କୁହନ୍ତି, ପୋତାଗଡ଼ର କ'ଣ କାହାଣୀ। ଗଡ଼ ତ ଗୁଡ଼ାଏ ଆପଣ ଦେଖିଥିବେ, ପୋତାଗଡ଼ର ନାଁ କାହିଁକି? ଆମେ ଯିବା ଭିତରକୁ, ସମ୍ପୂର୍ଣ୍ଣ ପୋତାଗଡ଼ ବିଷୟରେ ଆମେ ଜାଣିବା। ଚାଲନ୍ତୁ। ଏଇ ପୋତାଗଡ଼, ଇଏ ହେଉଛି ପୋତାଗଡ଼ର ପ୍ରବେଶ ଦ୍ୱାର। ଏଇ ଦ୍ୱାର ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଏମିତି ଯେତେବେଳେ ଏଇ ଭିତରକୁ ଆପଣ ପ୍ରବେଶ କରିବେ, ଏଇ ପ୍ରବେଶ ହେଲା ପରେ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ, ଏଠି ସିକ୍ୟୁରିଟି ଆମର ଓଡ଼ିଶା ପୋଲିସ ତରଫରୁ ଏଠି କିଛି ଅଛନ୍ତି ଆମର ଭାଇମାନେ। ଏଠି ଆସିଲା ପରେ ପ୍ରଥମେ ଆପଣ ଆପଣଙ୍କର ନାଁ, ଆପଣ କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି ଏଇ ଜାଗାକୁ, ଏଥିରେ ଆପଣଙ୍କ ନାଁ ଆଉ ମୋବାଇଲ ନମ୍ବର, ଆପଣଙ୍କ ଆଡ୍ରେସ୍ ସାଥିରେ ଆପଣ ଏଇଠି ଏଣ୍ଟ୍ରି କଲା ପରେ ଆପଣଙ୍କୁ ଭିତରକୁ ପ୍ରବେଶ ମିଳେ। ଆମେ ଜାଣିବା ଆଜି ଏଇ ପୋତାଗଡ଼ କାହିଁକି, ପୋତାଗଡ଼ ଏଇ ଗଞ୍ଜାମ ଜିଲ୍ଲାରେ ଗୋଟେ ଏତେ ପରିଚୟ ସାଉଁଟିଛି। ଏମାନେ ଏଇଠିର ବାସିନ୍ଦା, ଏଇଠି ଆପଣଙ୍କର ସବୁ ଏମାନଙ୍କର ପିଲାଦିନ ବି ଏଇଠି ବିତିଛି। ଆମେ ଜାଣିବା ସାର୍, ଏଇ ପୋତାଗଡ଼ କାହାଣୀ ଆପଣ କ'ଣ, ଆପଣ ଏଇ ପୋତାଗଡ଼, ଆପଣ ତ ଏଇଠିର ବାସିନ୍ଦା, ଆପଣ ପିଲାକାଳୁ ଏଇଠି ଅଛନ୍ତି, ଆପଣ ଏଇ ପୋତାଗଡ଼ ବିଷୟରେ କ'ଣ ଟିକେ କୁହନ୍ତୁ ସାର୍। ପୋତାଗଡ଼ ବିଷୟରେ ମୋର ଅଭିଜ୍ଞତା, କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ମୁସଲମାନ ରାଜା, ତାପରେ ବ୍ରିଟିଶ ଆସିଲେ, ରାଜାରାଣୀ ସେ ସବୁ ପଳେଇବାର ବି ମୁଁ ଶୁଣୁଛି। ଆଉ ଏଇ ଐତିହାସିକ ଜାଗା କିଛିଟା ପିଲାବେଳକୁ ଦେଖୁଛି ସେ। ଏଥିରେ ଗୁଡ଼ାଏ ଆମେ ଏଇ ଯୋଉ ରାଜା ରାଣୀ ସବୁ ଯୋଉ ସୁରଙ୍ଗ ଦେଇକି ଯାଇଛନ୍ତି, ଏଇଟା ଆପଣଙ୍କର ଖାଲି ଆମେ ଶୁଣୁଛନ୍ତି, ଏଇଟା ଗୋଟେ କାଳ୍ପନିକ ନା ସତ୍ୟ ଘଟଣା? ସତ୍ୟ ଘଟଣା ହେଇଥିବ, କାହିଁକି ମୁଁ ପିଲାବେଳେ ପାଉଛ 5ଟା 5 ଯାଇଛି ତଳକୁ। ଆଉ ଯାଏ। ଏବେ ତ ପୁରା ମାଟି ଭିତରେ ପୋତି ହେଇସାରିଲାଣି। ଏଟା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ମୁଁ ଜାଣିନି, ଗଭର୍ଣ୍ଣମେଣ୍ଟ ଥିଲା ପାଉଛ। ଇଏ ହେଉଛି ସେଇ ଜାଗା, ଇଏ ହେଉଛି ସେଇ ପୋତାଗଡ଼। ଆପଣ ଯେତେବେଳେ ଏଠିକି ଆସିବେ, ଭିତରକୁ ଆସିଲା ପରେ ଆପଣଙ୍କୁ ଏମିତି ଏକ ମହଲ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଗୁଡ଼ାଏ ଆପଣଙ୍କର ଏଇ ଗଡ଼ର ଘର ଗୁଡ଼ାକ ଭାଙ୍ଗି ରୁଜି ନଷ୍ଟ ହେଇସାରିଲାଣି। କିଛି କିଛି ଏବେ ବି ଆହୁରି ଭଲ ଅବସ୍ଥାରେ ବି ଅଛି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 2025 ମସିହାରେ ଏଟାକୁ ଗୋଟେ ଟୁରିଷ୍ଟର ମାନ୍ୟତା ବି ଦେଇସାରିଛନ୍ତି। କିଛି ଏମିତି ନୂଆ ନୂଆ ଜିନିଷ ବି ତିଆରି ଚାଲିଛି। ଏ ଆପଣ ଆଗରେ ଦେଖୁଛନ୍ତି, ଗୋଟେ ଫାଉଣ୍ଟେନ୍ ବି ଏଠି ତିଆରି ହେଇଛି। ଧୀରେ ଧୀରେ ଏଟାକୁ ଆହୁରି ବି ଡେଭଲପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲାଗିଛି। ସମସ୍ତେ ଆପଣ ଆସନ୍ତୁ ଏ ଜାଗାକୁ, ଏ ଐତିହାସିକ ଜାଗାକୁ ଆପଣଙ୍କୁ ବୁଲନ୍ତୁ, ବୁଲିକି ଆପଣଙ୍କୁ ଉପଭୋଗ କରନ୍ତୁ। ପୋତାଗଡ଼ର ଅର୍ଥ ହେଉଛି ପୋତି ହୋଇ ରହିଥିବା ଦୁର୍ଗ। ଆପଣ ଏ କାନ୍ଥ ଗୁଡ଼ାକ ମାଟି ସାଥିରେ ସମାନ ହେଇଥିବା ଯୋଗୁଁ ଦୂରରୁ ଦେଖାଯାଏନି, ସେଥିପାଇଁ ଏହାକୁ ପୋତାଗଡ଼ ବୋଲି କୁହାଯାଏ। ଏହି ଦୁର୍ଗଟି ବଙ୍ଗୋପସାଗର ଏବଂ ଋଷିକୁଲ୍ୟା ନଦୀ ତଟ ମୁହାଣରେ ଅବସ୍ଥିତ। ଏହି ପୋତାଗଡ଼ ଦୁର୍ଗ ଏହି ସାମୁଦ୍ରିକ ଅବସ୍ଥିତି ଯୋଗୁଁ ଏହା ଏକ ବାଣିଜ୍ୟ କେନ୍ଦ୍ର ଭାବେ ଗଢ଼ି ଉଠିଥିଲା। ବିଶ୍ୱାସ କରାଯାଏ, ଏଥିରେ ପ୍ରଥମେ ଗୋଲକଣ୍ଡାର ଚତୁର୍ଥ ସୁଲତାନ ଇବ୍ରାହିମ କୁତବ ଶାହା ତାଙ୍କର ପ୍ରଶାସନିକ କେନ୍ଦ୍ର। ପ୍ରଥମେ ଏଇଠି ସ୍ଥାପନ କରିଥିଲେ। 1753 ମସିହା ପରେ ଏଥିରେ ଫରାସୀମାନଙ୍କର ଶାସନ ଆରମ୍ଭ ହୋଇଥିଲା। ଏଥିରେ ସେ ଫରାସୀ କମାଣ୍ଡର ମନସିୟର ଦି ବୁସି ସେଥିରେ ଏଇ ଜାଗାରେ ତାଙ୍କର ଫରାସୀ ବସତି ଆରମ୍ଭ କରିଥିଲେ, ଯାହାକି କୁହାଯାଏ ସେହି ସମୟରେ ଏଥିରେ କେବଳ ଖ୍ରୀଷ୍ଟିଆନ ମାନେ ହିଁ ରହିବାକୁ ସେମାନେ ଜାଗା ଦେଉଥିଲେ। ଖ୍ରୀଷ୍ଟିଆନ ବ୍ୟତୀତ ଏଇଠି କେଉଁ ବି ଗୋଟେ ଜାତିକୁ ଏଥିରେ ରହିବାକୁ ଜାଗା ନଥିଲା। 1765 ମସିହା ପରେ ବ୍ରିଟିଶ ମାନେ ଗଞ୍ଜାମକୁ ଅଧିକାର କରି ନେଇଥିଲେ। ବ୍ରିଟିଶ ମାନେ ଗଞ୍ଜାମ ଅଧିକାର କରିଲା ପରେ 1768 ମସିହାରେ ଏଡୱାର୍ଡ କୋଷ୍ଟଫୋର୍ଡ ଏଇ ଦୁର୍ଗକୁ ନୂତନ ରୂପେ, ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇସବୁ ଦୁର୍ଗ ଗୁଡ଼ାକ ନୂତନ ରୂପେ ସେମାନେ ଗଢ଼ିଥିଲେ। ଏଇ ଦୁର୍ଗଟି ଏକ ପଞ୍ଚଭୁଜ ବା ତାରକା ଆକୃତିର ନିର୍ମାଣ କରାହେଇଥିଲା। ଇଏ ଗୋଟେ ସାମରିକ କଳା ଥିଲା, ଯାହାକି ଶତ୍ରୁଙ୍କଠୁ ବଞ୍ଚିବା ପାଇଁ ଏମିତି ଗୋଟିଏ ଢାଞ୍ଚାରେ ଏଟାକୁ ତିଆରି କରାହେଇଥିଲା। ଏଠି ଦୁଇଟା ଗୁପ୍ତ ସୁଡ଼ଙ୍ଗ ଅଛି, ଯାହାକି କୁହାଯାଏ ଗୋଟିଏ ରାଣୀ ଗାଧେଇବା ପାଇଁ ସେଇ ସୁଡ଼ଙ୍ଗ ଦେଇକି ନଦୀକୁ ଯାଆନ୍ତି। ଆଉ ଗୋଟିଏ ରାସ୍ତା ଗୁପ୍ତ ସୁଡ଼ଙ୍ଗ, ଯେତେବେଳେ ଆକ୍ରମଣ ସମୟରେ ଯଦି ରାଜା ଯଦି ଖସିକି ଯିବାକୁ ହେଲେ ସେ ସମୁଦ୍ରକୁ ବାହାରିବା ପାଇଁ ଏମିତି ଗୋଟିଏ ସୁଡ଼ଙ୍ଗ ଥାଏ। କିନ୍ତୁ ଆମେ ସେଇ ସୁଡ଼ଙ୍ଗ ଦେଖିବା, କେମିତି ଅଛି ସେଇ ସୁଡ଼ଙ୍ଗ। ଇଏ ହେଉଛି ସେଇ ସୁଡ଼ଙ୍ଗ। ରାଜା କୁହାଯାଏ ସମସ୍ତେ ଏଇ ସୁଡ଼ଙ୍ଗ ରାସ୍ତା ଦେଇ ରାଜା ପଳେଇଛନ୍ତି। ବର୍ତ୍ତମାନ ଏଇ ବହୁତ ଅନ୍ଧାର ସୁଡ଼ଙ୍ଗ ଅଛି। ଏମିତି ଆପଣ ଦେଖନ୍ତୁ, ଏଇ ସୁଡ଼ଙ୍ଗ, ଏ ରାସ୍ତା ଦେଇ ଆପଣ ବହୁତ ଅନ୍ଧାର। ଏମିତି ଗୋଟିଏ ଗୋଟିଏ ରାସ୍ତା ଅଛି ଯାହାକି ବହୁତ ଅନ୍ଧାର ଅଛି। ମୋତେ ଦେଖେଇବା ପାଇଁ ଏ ରାସ୍ତା ଭିତରେ ଭିତରେ ଗୁପ୍ତ ରାସ୍ତାକୁ ବାହାରେ ଆଉ ଗୋଟିଏ ରାସ୍ତା। ଏଇ ସେ ରାସ୍ତା ଆଉ ଗୋଟିଏ ଆଗରେ ଅଛି, ଯାହାକି ରାଣୀ ଗାଧେଇବାକୁ ଯାଏ ବୋଲି ସମସ୍ତେ କୁହନ୍ତି ଯେ ଏଇ ରାସ୍ତା ଦେଇ ରାଣୀ ନଦୀକୁ ଯାଆନ୍ତି ଗାଧେଇବା ପାଇଁ। ଏଟା କହିବା କଥା, ବଟ୍ ସତ ହୁଏ କି ନାହିଁ ସେଟା କିଏ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଇଏ ସେଇ ରାସ୍ତା ଯାହାକି ଇଏ ନଦୀକୁ ବାହାରେ। ଏଇ ରାସ୍ତା ଦେଇ ଯଦି ଆପଣ ଯାଉଛନ୍ତି ନଦୀକୁ ବାହାରେ, ସେଇ ନଦୀ ଏଠି ମୁହାଣରେ ଆଗରେ ମୁହାଣ ଅଛି। ଚାଲନ୍ତୁ ଆମେ ସେ ମୁହାଣ ଏ ନଦୀ ରାସ୍ତାକୁ ଦେଖିବା। ଏ ରାସ୍ତା ସବୁ ଭାଙ୍ଗିଗଲାଣି। ଇଏ ହେଉଛି ସେଇ ନଦୀ। ଋଷିକୁଲ୍ୟା। ଏମିତି ଦୁର୍ଗ ଚାରି ସାଇଡ୍ ଏମିତି ଗୋଟିଏ ସେଇ ସମୟରେ ରାଜାମାନେ ଏମିତି ଦୁର୍ଗ ଚାରି ସାଇଡ୍ ସେ ଗୋଟିଏ ପାଣିର ଗୋଟିଏ ଧାରା ବନାନ୍ତି, ନାଳ, ଯାହାକି ଏଇ ନାଳ ଭିତରେ ସେମାନେ ତାଙ୍କର ମଗର ମାଛ, କୁମ୍ଭୀର ସେଟାକୁ ଛାଡ଼ନ୍ତି ଆକ୍ରମଣରୁ ରକ୍ଷା ପାଇବା ପାଇଁ। ସପୋଜ୍ କେଉଁ ଯଦି କିଏ ଆକ୍ରମଣ କରେ, ପ୍ରଥମେ ଏଇ ରାସ୍ତା ଦେଇକି ହିଁ ସେମାନଙ୍କୁ ପାର ହେବାକୁ ପଡ଼ିବ। ସେମାନେ ଏଇସବୁ ସେମାନେ କୌଶଳରେ ଏମାନେ ବନାନ୍ତି। ଇଏ ହେଉଛି ସେଇ ଋଷିକୁଲ୍ୟା ନଦୀ। ଏଇ ଆଗରେ ଗୋଟେ 200-300 ମିଟର ଦୂରରେ ସେ ମୁହାଣ ଅଛି, ଯେଉଁଟାକି ନଦୀ ସମୁଦ୍ରର ମିଶ୍ରଣ ଜାଗା ମୁହାଣ କୁହାଯାଏ। ଚାଲନ୍ତୁ ଆମେ ଦେଖିବା। ଏସବୁ ଜର୍ଜର ଅବସ୍ଥାରେ ଆପଣଙ୍କର ଅଛି। ଧୀରେ ଧୀରେ କିଛି ଜିନିଷ ବି ତିଆରି କରାହେଇଛି। ଏସବୁ ନୂଆ ଏବେ ଗଭର୍ଣ୍ଣମେଣ୍ଟ ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଜିନିଷ ଏଇଠି ଟୁରିଷ୍ଟ ଜାଗା ବୋଲି ଏଇଠି ସବୁ ଧୀରେ ଧୀରେ ବନେଇଛନ୍ତି। ଇଏ ହେଉଛି ସେଇ ମୁହାଣ। ଏଇ ପାଖରେ ଦେଖନ୍ତୁ, ଏଇ ଆଗରେ ଯୋଉ ଦେଖୁଛନ୍ତି ଇଏ ହେଉଛି ସେଇ ମୁହାଣ। ଏପଟେ ସେମାନଙ୍କର ବାଣିଜ୍ୟ ପାଇଁ ଯେଉଁ ସବୁ ବୋଟ୍ ଆସେ, ଏଇ ରାସ୍ତା ଦେଇକି ଆସେ। ଏବେ ତ ସେଇ ବୋଟ୍ କିଏ ଆସୁନାହାନ୍ତି, ବଟ୍ ଏଇ ସେଇ ସେମାନଙ୍କର ଜାଗା, ଏ ବୋଟ୍ ଦେଇ ଏପଟେ ହିଁ ସେମାନଙ୍କର ବାଣିଜ୍ୟ କାରବାର ହେଉଥିଲା। ଆସନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଏଇ ଗଡ଼ର ଫଟୋ ଦେଖାଉଛି। ଇଏ ହେଉଛି ସମ୍ପୂର୍ଣ୍ଣ ସେଇ ଗଡ଼। ବହୁତ ଗୁଡ଼ାଏ ଭାଙ୍ଗିରୁଜି ନଷ୍ଟ ହେଇସାରିଲାଣି, ଆଉ କିଛି ଜିନିଷ ଅଛି ଯାହାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ 2025 ମସିହାରେ ଏହାକୁ ଗୋଟିଏ ଟୁରିଷ୍ଟ ମାନ୍ୟତା ଦେଇଥିଲେ। ଧୀରେ ଧୀରେ ଏଠି କିଛି ସେମାନଙ୍କର କିଛି କାମ ବି କରିଥିଲେ। ଏଇଠି ଏବେ ଗୋଟେ ଫାଉଣ୍ଟେନଟେ ତିଆରି ଚାଲିଛି, ଆଉ କିଛି ଦିନ ପରେ ସେ ଫାଉଣ୍ଟେନଟା ବି ତିଆରି ହେଇଯିବ। ଆପଣ ଆସିଲେ ସେଇ ଫାଉଣ୍ଟେନର ମଜା ବି ନେଇପାରିବେ। ଯଦି ଆପଣ କିଛି ଆପଣଙ୍କର ପିକନିକ୍ ପାଇଁ ଯଦି ଆପଣ ଭାବୁଛନ୍ତି, ତାହେଲେ ଆପଣଙ୍କୁ ଭଲ ପ୍ଲେସ୍ ଏଇଟା ହେବ। ଆପଣ ପିକନିକ୍ ପାଇଁ ବି ଆସିପାରିବେ, କାହିଁକିନା ସେପଟେ ନଦୀ ଅଛି, ଏଇଠି ଗୋଟେ ଆପଣଙ୍କର ଗଡ଼ ଅଛି। ଆପଣ ଶାନ୍ତିରେ ଏଇଠି ପିକନିକ୍ ସ୍ପଟ୍ ଆପଣଙ୍କ ବନେଇ ପାରିବେ, ଏନ୍ଜୟ କରିପାରିବେ ଏଇ ଜାଗାକୁ। 1815 ମସିହାରେ ଏମିତି ଗୋଟେ ଭୟଙ୍କର ଏଥିରେ ଜ୍ୱର ବ୍ୟାପିଲା, ସେଟାକୁ ଗଞ୍ଜାମ ପ୍ଲେଗ୍ ନାମରେ ନାମିତ ହେଇସାରିଛି। ସେ ହଜାର ହଜାର ଲୋକ ଏଠି ମରିଲେ, ଯାହାକି ବ୍ରିଟିଶ ମାନେ ଏଇ ଜାଗା ଛାଡ଼ିକି ଚାଲିଲେ ଏଇଠୁ ବ୍ରହ୍ମପୁର। ପ୍ରଥମେ ବ୍ରହ୍ମପୁର ଗଲେ, ତାଙ୍କ ପ୍ରଶାସନିକ କେନ୍ଦ୍ର ସେଠି ସ୍ଥାପନ କରିଲେ। ବ୍ରହ୍ମପୁର ପରେ ଛତ୍ରପୁରକୁ ଆସିଲେ, ତାଙ୍କର ପ୍ରଶାସନିକ କଲେକ୍ଟର ଅଫିସ ସେଠି ବନେଇଲେ। ଏଇ ଯେଉଁ ମହାମାରୀ ଏଠି ଚାଲିଥିଲା, ଏଥିରେ ହଜାର ହଜାର ଲୋକ ମରୁଥିଲେ। ଏଠି ବାହାର କରିବା ପାଇଁ ବି କିଏ ଲୋକ ନଥିଲେ। ଏଇ ଜାଗା ସବୁ ଫୋପାଡ଼ି ଦେଇଥିଲେ। ଗଞ୍ଜାମର ଯେଉଁ ଜାଗାରେ ଦେଖିବ, ସେଠି ଲୋକ ହିଁ ମରିକି ଫୋପାଡ଼ୁଥିଲେ, କିଏ କାଢ଼ିବା ପାଇଁ ବି କିଏ ଲୋକ ସେ ସମୟରେ ବହୁତ ଭୟଭୀତ ହେଇଯାଇଥିଲେ। ଏଇ ଦୁର୍ଗରେ ଏମିତି ଗୁଡ଼ାଏ ଛୋଟ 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 ବଡ଼ କୋଠରୀ ତିଆରି ହେଇଛି। ଚାଲନ୍ତୁ, ଆମେ ସେ କୋଠରୀ ଭିତରୁ ଦେଖିବା କେମିତି ହେଇଛି ଆଉ କ'ଣ ଏଇ ଦୁର୍ଗ କୋଠରୀର ଗୋଟିଏ ଅଲଗା ଅଲଗା ଇଏ ଅଛି। ଦେଖନ୍ତୁ, ଓ ବାପରେ, ବହୁତ ଭୟଙ୍କର ହେଇଛି, ପୁରା ଅନ୍ଧାର। ଏମିତି ସବୁ ଗୋଟିଏ ଗୋଟିଏ ଦେଖନ୍ତୁ, ଭୁଲ ଭୁଲେଇଆ ଟାଇପ୍ ରହିଛି ଭାଇ, ବହୁତ ଭୟଙ୍କର। ଏମିତି ଏଥିରେ କ'ଣ ଥିବ କିଏ ଜାଣିପାରିବନି। ଦେଖନ୍ତୁ, ଏ କୋଠରୀଟା ଗୋଟିଏ ଅଲଗା ଟାଇପ୍ର ତିଆରି ହେଇଛି, ଯାହାକି ଗୋଟେ ଭିତରେ ଦେଖିଲା ବେଳେ ବହୁତ ଭୟଙ୍କର। ଆଉ ଗୋଟିଏ ଏମିତି କୋଠରୀ ଅଛି, ଚାଲନ୍ତୁ ଆପଣ ସେଇ କୋଠରୀକୁ ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଗୋଟିଏ ଯିଏ ବି ଆପଣ ଏବେ ଘର କରୁଛନ୍ତି, ଆପଣ ହୁଏତ ଗୋଟିଏ କାନ୍ଥର ଚଉଡ଼ା 8 ଇଞ୍ଚ କିମ୍ବା 9 ଇଞ୍ଚ କିମ୍ବା 18 ଇଞ୍ଚ ଦେଖିଥିବେ। ଏଇ ଯେଉଁ କାନ୍ଥ ତିଆରି ହେଇଥିଲା, ଦେଖନ୍ତୁ, ଆପଣଙ୍କର ମାନେ କେତେ ଫୁଟ ହବ ଏଇଟା, ମାନେ 8ରୁ 10 ଫୁଟ ହବ। ଏମିତି ଭୁଲ ଭୁଲେଇଆ ଟାଇପ୍ର ଏଇଠି ସବୁ ଘର ଗୁଡ଼ାକ ତିଆରି କରାହେଇଥିଲା। ଯେଉଁ ପଟେ ଯିବେ ଆପଣଙ୍କର ରାସ୍ତା ଏମିତି ବହୁତ ଅଲଗା ଟାଇପ୍ର ଏଠି ଘର ତିଆରି ହେଇଛି, ସବୁ ଭୁଲ ଭୁଲିଆ ଟାଇପ୍ର। ଏତେ ବଡ଼ ବଡ଼ ଗୋଟିଏ ଗୋଟିଏ ଘର ହେଇଛି। କେତେ ଏସବୁ କେତେ ରାସ୍ତା ବନ୍ଦ କରିଦେଇଛନ୍ତି। ଏବେ ବିଚିତ୍ର ଟାଇପ୍ର ଏଇ ଆର୍କିଟେକ୍ଚର ହେଇଥିଲା। ବହୁତ ବଡ଼ ବଡ଼ ଘର, ଏମିତି ଗୁଡ଼ାଏ ଏଠି ଘର ଅଛି, ଯାହାକି ଆପଣ ଏମିତି ଘର ଏଇ ଯେତିକି ନ୍ୟୁ ସେଇ ଘର ଅଛି, ଆପଣ ସବୁ ଯାକ ଏଇ ଟାଇପ୍ର ହିଁ ଆପଣଙ୍କୁ ଦେଖିବାକୁ ମିଳିବ ଘର। ଏ ଗୋଟିଏ ଏଠି ଗୋଟିଏ ଘର ଅଛି, ଏ ତ୍ରିଭୁଜ ଆକାରର ତିଆରି ହେଇଛି। ଏଟାକୁ କୁହାଯାଏ, ଏଇ ଘରକୁ ସେମାନଙ୍କର। ଅସ୍ତ୍ରଶସ୍ତ୍ର ଘର। ଯେତେବେଳେ ସେମାନେ ଶାସନ ସମୟରେ ସେମାନେ କିଛି ତାଙ୍କର ଅସ୍ତ୍ରଶସ୍ତ୍ର ରଖିବା ପାଇଁ ଏଇ ଘରଟାକୁ ତିଆରି କରିଥିଲେ ବୋଲି ଶୁଣାଯାଏ। ଦେଖନ୍ତୁ, ଇଏ ଗୋଟିଏ ତ୍ରିଭୁଜ ଆକାରର ଘର ହେଇଛି। ଏବେ ତ କିଛି ନାହିଁ, ଏସବୁ ଘର ବନ୍ଦ ହେଇକି ଅଛି। ସେମାନେ ସେ ତାଙ୍କ ସମୟରେ ସେମାନେ ଅସ୍ତ୍ରଶସ୍ତ୍ର ରଖିବା ପାଇଁ ଏ ଘରଟାକୁ ନିର୍ମାଣ କରିଥିଲେ। ଦେଖନ୍ତୁ, ଏଇ ଘର ଏମିତି ତିଆରି କରିଥିଲେ ସେମାନେ। ଏ କୋଉ ବି ଆପଣଙ୍କ ଏତେ ଗୁଡ଼ାଏ ରାସ୍ତା ଅଛି, ରାସ୍ତା ତ ଅନେକ ରାସ୍ତା ଅଛି, ବଟ୍ କୋଉ ବି ଗୋଟିଏ ରାସ୍ତାରେ ଆପଣଙ୍କର ଡୋର୍ ନାହିଁ। ଡୋର୍ ନଥିବ ଘର, ଏମିତି ଭୁଲ ଭୁଲିଆ ଟାଇପ୍ର। କାହିଁକି ଏମାନେ ଏଇ ଘର ନିର୍ମାଣ କରିଥିଲେ ଆଉ କୋଉ କାରଣରୁ କରିଥିଲେ, ମୁଁ ବି ବୁଝିପାରୁନି। ଯଦି ଆପଣମାନେ କିଏ ଜାଣିଛନ୍ତି ଏ ବିଷୟରେ, ତାହେଲେ ଆପଣଙ୍କ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ଏମିତି ଗୁଡ଼ାଏ ଏମାନଙ୍କର ଘର ତିଆରି କରିଥିଲେ, ଯେଉଁଟାକି ଏ କାନ୍ଥର ଓସାର ହେଉଛି ଆପଣଙ୍କ 10 ଫୁଟରୁ 12 ଫୁଟ କେତେ ହେବ। ଏତେ ବଡ଼ ବଡ଼ କାନ୍ଥ, ମୋ ଜୀବନରେ ମୁଁ ପ୍ରଥମ ଥର ଏତେ ବଡ଼ ବଡ଼ କାନ୍ଥ ମୁଁ ଦେଖୁଛି। ଏମିତି ସବୁ ଭୁଲ ଭୁଲିଆ ଟାଇପ୍ର ଏ ଘର କରିଥିଲେ। ସବୁ ଘର ଗୁଡ଼ାଏ ଦରବାଜ ରାସ୍ତା ଅଛି, ବଟ୍ କେଉଁ ବି ରାସ୍ତାରେ ଗୋଟେ କବାଟ ଲଗା ହେଇନି। କବାଟ ଲଗାଇବା ପାଇଁ ବି କିଛି ସେମାନଙ୍କର ଇଏ ବି ନାହିଁ, ପୁରା ପ୍ଲେନ୍। ଦେଖନ୍ତୁ, କାହିଁକି ଏମାନେ ତିଆରି କରିଥିଲେ ଏ ଘର, ଏଇ ଘର କେଉଁ କାରଣରୁ ୟୁଜ୍ କରୁଥିଲେ, ସେଇଟା ବି ମୋତେ ଜଣା ନାହିଁ। ଯଦି ଆପଣ କିଏ ଜାଣିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଘର କାହିଁକି ତିଆରି ହେଇଥିଲା। ଯୋଉପଟେ ଆପଣ ଚାହିଁବେ, ସେଇ ଘର ସେପଟେ ବାହାରି ପାରିବେ। ଇଏ ହେଉଛି ସେଇ ପୁରୁଣା ପୁରୁଣା ଭଙ୍ଗା ଅବସ୍ଥାରେ ସେ ରହିଥିବା ଦୁର୍ଗର ଗୋଟିଏ ଆଉ ଗୋଟିଏ କୋଠରୀ। ବହୁତ ସୁନ୍ଦର ହେଇଥିବ ସେଇ ସମୟରେ, ବଟ୍ ଆଜି ଆମେ କେବଳ ଇତିହାସର ପୃଷ୍ଠାରେ ହିଁ ଏଇ ଜିନିଷଟାକୁ ଆମେ ଇଏ କରି ଭାଙ୍ଗି ରୁଜି ସବୁ ନଷ୍ଟ ହେଇସାରିଲାଣି। କିଛି ଜିନିଷ ଆମେ ଭିଡ଼ିଓ ମାଧ୍ୟମରେ ହିଁ ଏସବୁ ଜିନିଷ ଜାଣିବା। ଆମ ଗଞ୍ଜାମରେ ଏମିତି ଜାଗା ଅଛି, ଯାହାକି ଆମେ ଧୀରେ ଧୀରେ ଏଇ ଐତିହାସିକ ଜାଗାକୁ ଆମେ ଭୁଲି ସାରିଲେଣି। ଲୋକଙ୍କୁ ଯଦି ଆମେ ଏଇ ଭିଡ଼ିଓ ମାଧ୍ୟମରେ, ଯଦି ଆମ ଗଞ୍ଜାମର ଯଦି କିଏ ହେଇଥିବ, ଆପଣଙ୍କ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ। କାହିଁକି ନା ଆମର ଗଞ୍ଜାମର ପରିଚୟ ଏମିତି ଧୀରେ ଧୀରେ ଲୋପ ହେବାରେ ଲାଗୁଛି, ଯେଉଁଟାକି ଆଗକୁ ଆଗକୁ ଆମେ ଭିଡ଼ିଓ ମାଧ୍ୟମରେ ଆଉ ଜଣକୁ ଆମେ ସେୟାର କରିପାରିବା, ଆମେ ଜାଣିପାରିବା। ଲୋକ ଏଇ ଜାଗାକୁ ଟୁରିଷ୍ଟ ମାନ୍ୟତା ବି ମିଳିସାରିଛି। ଲୋକ ଆସନ୍ତୁ, ଏଇ ଜାଗାକୁ ବୁଲିକି ଯାଆନ୍ତୁ। ସେମାନଙ୍କର ସବୁ ପରିବାର ସାଥିରେ ଆସିକି ଏଠି ପିକନିକ୍ ସ୍ପଟ୍ ବି, ଆପଣ ପିକନିକ୍ ବି କରିପାରିବେ। ଆରାମରେ ଆପଣଙ୍କର ବୁଲାବୁଲି କରିକି ଯାଇପାରିବେ। ଫରାସୀମାନଙ୍କର ଶାସନ ସମୟରେ ଏମାନେ ଏଇଠି ଆଉ ଗୋଟେ ସେମାନଙ୍କର କବ୍ରିସ୍ତାନ ବନେଇଥିଲେ। ଏବେ ଦେଖନ୍ତୁ, ଗୋଟେ ଅଜବ ଢାଞ୍ଚାରେ ସେମାନଙ୍କର କବ୍ରିସ୍ତାନ ଏଇଠି ବନା ହେଇଛି। ଏମିତି କେଉଁ କାଳ କାଳରୁ ସେଇ କବ୍ରିସ୍ତାନ ଏଇଠି ଅଲଗା ଇଏରେ ଅଛି। ଏମିତି ଦେଖିବାକୁ ଏଇଠି ଆଜି ବି ଜୀବିତ ଅବସ୍ଥାରେ ସେଇ କବ୍ରିସ୍ତାନ ସମସ୍ତଙ୍କର ଗୋଟିଏ ଗୋଟିଏ ଇଏରେ ଅଛି। ଆପଣ ଏଇ ଯଦି ଆସିବେ ଏଇ ଜାଗାକୁ, ଆପଣ ଦେଖିପାରିବେ ଆଜି ବି ସେଇ କବ୍ରିସ୍ତାନ ଅଛି। ଆଉ ଗୋଟିଏ ଜାଗା ବି ଅଛି, ଯାହାକି ଏଇଠି ଗୋଟିଏ ଇଂରେଜମାନଙ୍କ ସମୟରେ ଆମେ ତ ଗୁଡ଼ାଏ ଆମେ ଜିନିଷ ଆମେ ଜାଣିଛନ୍ତି, ପାରା ଦ୍ୱାରା ଚିଠି ପଠା ହେଉଥିଲା, ଯେଉଁଟା ଆଜିର ଯୁବପିଢ଼ି ଯାହା ଜାଣିଛନ୍ତି, ସେଇଟା ପ୍ରେମୀ ଆଉ ପ୍ରେମିକମାନଙ୍କର ଗୋଟିଏ ଢାଞ୍ଚାକୁ ନେଇକି ଗୋଟିଏ ଚିଠି ନେବା ଦେବା ପାରା ସାଥିରେ ତୁଳନା ଲେଖା ହେଇଛି। ବଟ୍ ସେଇ ଜିନିଷ ହେଉଛି ଇଂରେଜମାନେ ସେଇ ପାରା ଦ୍ୱାରା ସେମାନେ ତାଙ୍କର ଡାକ ଚିଠି ବନାଉଥିଲେ। ଏମିତି ଏଇଠି ଗୋଟିଏ ଇଂରେଜମାନଙ୍କର ଗୋଟିଏ ପାରା ଘର ଅଛି, ଯାହା ଆଜି ବି ଜୀବିତ ଅଛି। ସେମାନଙ୍କର ଯାହା ମୁଁ ସେ ବିଷୟରେ ପଢ଼ୁଥିଲି, ଏଇଠି ଗୋଟେ ଅଛି, ଗୋଟେ ବିଶାଖାପାଟଣାରେ ଅଛି, ଚେନ୍ନାଇରେ ବି ସେମାନଙ୍କର ଏମିତି ଗୋଟିଏ ପାରା ଘର ଅଛି। ଚାଲନ୍ତୁ, ସେ ପାରା ଘରକୁ ବି ମୁଁ ଆଜି ତ ଆପଣଙ୍କୁ ଏକ୍ସପ୍ଲୋର କରୁଛି, ପାରା ଘର କେମିତି ଅଛି। ଚାଲନ୍ତୁ ଆମେ ସେଇ ଦେଖନ୍ତୁ, ସେଇ କବ୍ରସ୍ଥାନରେ ଏମିତି ବି ଅଛି, 1785, ଯେଉଁମାନଙ୍କର ତାଙ୍କର ଡେଥ୍ ଟାଇମ୍ଟା ସବୁ ଏମିତି ଗୋଟିଏ ଗୋଟିଏ ମେନସନ୍ ବି ହେଇଛି। ଗୁଡ଼ାଏ ସବୁ ଭାଙ୍ଗିରୁଜି 1770 ମସିହାରୁ 1780 ମସିହା ଏସବୁ ଇଏର ଅଛି ଏବେ ପର୍ଯ୍ୟନ୍ତ। ବହୁତ ବହୁତ ଅଲଗା ଗୋଟିଏ ଗୋଟିଏ ଢାଞ୍ଚାରେ। ନିର୍ମିତ ହେଇଛି। ମୁଁ ପ୍ରଥମ ଥର ଏମିତି କିଛି ଜାଗାକୁ ଏକ୍ସପ୍ଲୋର କରୁଛି, ଯାହାକି କାହିଁକି ନା ଆମର ଗଞ୍ଜାମର ଏମିତି ଗୋଟିଏ ଜାଗା। ଦେଖନ୍ତୁ, ଏସବୁ ସେମାନଙ୍କର ଯିଏ ଯିଏ ଡେଥ୍ ହେଇଛନ୍ତି, ତାଙ୍କର ଟୋଟାଲି ମେନସନ୍ ହେଇଛି। ସେମାନଙ୍କର କଭର ଏମିତି ଦିଆ ହେଇଥିଲା। ଏଇ ସେ ପାରା ଘର ଯାହା ଆପଣ ଦେଖୁଛନ୍ତି, ଏବେ ବି ପାରା, ଗୁଡ଼ାଏ ପାରା ଏଇ ଘର ଭିତରେ ରହୁଛନ୍ତି। ଏବେ ବି ଜଙ୍ଗଲ ଭିତରେ ଆପଣ ଦେଖୁଥିବେ, ବହୁତ ଇଏରେ ମୁଁ ଏ ଜାଗାକୁ ପହଞ୍ଚିଲି ଆପଣମାନଙ୍କୁ ଦେଖାଇବା ପାଇଁ। ଏମିତି ବି ଜାଗା ଯେଉଁଟାକି ଆମର ଇତିହାସରେ ଏଇ ବି ଜାଗା ଗୋଟେ। ଦେଖନ୍ତୁ, ଗୁଡ଼ାଏ ପାରା ଏବେ ଅଛନ୍ତି। ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର କିଛି ବି ଏଇ ଜାଗାର ଦେଖଣାରେଖଣା ପାଇଁ କିଛି ବି କରନ୍ତୁ ଏଇ ଜାଗାକୁ, କାହିଁକି ଏମିତି ଜାଗା ଯେଉଁଟାକି ଆମ ଇତିହାସରେ ଗୋଟେ, ଗଞ୍ଜାମର ଗୋଟେ ଜାଗା ଏମିତି ଇତିହାସରେ ଲେଖା ହେଇଛି ପାରା ଘର। ଏଇ ପାରା ଦ୍ୱାରା ସେମାନେ, ଇଂରେଜମାନେ ଯେତେବେଳେ ସେମାନେ ଇଂରେଜ ଶାସନ ଚାଲିଥିଲା, ସେମାନେ ଏଇ ପାରା ଦ୍ୱାରା ହିଁ ତାଙ୍କର ଡାକ ଚିଠି ପଠାଇବା ପାଇଁ ଆର ସହାୟତା ନେଇକି ପାରାମାନଙ୍କ ଦ୍ୱାରା ସେମାନେ ତାଙ୍କର ଡାକ ଚିଠିକୁ ନେଇକି ଆଉ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ପହଞ୍ଚଉଥିଲେ। ଆଜି ବି ସେ ଜାଗା ଜୀବିତ ଅବସ୍ଥାରେ ଅଛି, ବଟ୍ ବହୁତ ଆପଣଙ୍କର ଏଇ ଜାଗାକୁ ଏବେ ଜଙ୍ଗଲ ହେଇସାରିଲାଣି। ବଟ୍ ଆମେ ଚାହୁଁଛୁ ଯେ ଏଇ ଜାଗା ପାଇଁ ଗୁଡ଼ାଏ ଥର ଗଭର୍ଣ୍ଣମେଣ୍ଟ ପାଇଁ ଲୋକ ବହୁତ କିଛି ଇଏ କରୁଛନ୍ତି, ବଟ୍ ଗଭର୍ଣ୍ଣମେଣ୍ଟ ଏଇ ଜାଗା ପ୍ରତି କିଛି ଦୃଷ୍ଟି ଦେବା କଥା, କାହିଁକିନା ଏଇ ଜାଗା ଥରେ ଇଏ ଗଲା ପରେ ଆପଣଙ୍କ ଇତିହାସରେ ଆଉ ମିଳିବନି। ଏମିତି ଦେଖନ୍ତୁ, ଜାଗା ଜଙ୍ଗଲ ଭିତରେ ଏମିତି ଗୋଟିଏ ପାରା ଘର, ଯାହାକି ମୁଁ ଦିନେ ଏଇ ଜାଗାକୁ ମୁଁ ନ୍ୟୁଜ୍ ମାଧ୍ୟମରେ ଏଇ ଜାଗାକୁ ମୁଁ ଦେଖିଛି। ଆପଣମାନଙ୍କୁ ଦେଖାଇବା ପାଇଁ ଏଇ ଜାଗାକୁ, ଏଇ ଜଙ୍ଗଲ ଭିତରକୁ ମୁଁ ଆପଣଙ୍କୁ ନେଇକି ଆସିଛି। ବହୁତ ଘଞ୍ଚ ଜଙ୍ଗଲ ହେଇସାରିଲାଣି। ଏ ଶହ ଶହ ବର୍ଷ ଧରି ଏଇ ଘର ଆଜି ବି ସେମିତି ଜୀବିତ ଅବସ୍ଥାରେ ଛିଡ଼ା ହେଇଅଛି ଏ ଜାଗାରେ। ଏମିତି ଆମ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ। ଏମିତି ଆପଣଙ୍କୁ ଇଣ୍ଟରେଷ୍ଟିଂ ଜାଗାକୁ ମୁଁ ଆପଣଙ୍କୁ ବୁଲେଇବାକୁ ନେବି। ଆପଣ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ। ଆପଣଙ୍କୁ ଏଇ ଜାଗା ଯେତିକି ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ଆପଣଙ୍କୁ ଗୋଟିଏ ନିଶ୍ଚୟ ଆପଣଙ୍କ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ସେ ଆଉ ଗୋଟିଏ ଭିଡ଼ିଓ ଆପଣଙ୍କ ପ୍ରତି ଆପଣଙ୍କ ଖୋଜ ମୁଁ ଲାଗିବି। ସେ ପର୍ଯ୍ୟନ୍ତ ନମସ୍କାର।